ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚାରୁବାଳା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପଢ଼ ବଢ଼ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଏହି ଚ୍ୟାନେଲ୍ରେ ଆପଣମାନେ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଲିଖିତ କାର୍ଯ୍ୟଟି ଲେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତେବେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମେ ଫ୍ରଣ୍ଟ ପେଜ୍ଟି ଡିଜାଇନ୍ କରିଦେବା। ବିଦ୍ୟାଳୟର ନାମ, ଲିଖିତ କାର୍ଯ୍ୟ, ବିଷୟ, ପ୍ରସଙ୍ଗ, ଶିକ୍ଷାର୍ଥୀଙ୍କ ନାମ, ଶ୍ରେଣୀ, ରୋଲ୍ ନମ୍ବର ଏବଂ ଦାଖଲ କରିବାର ତାରିଖ ଲେଖିଦେବ। କୋଶ୍ଚିନ୍ ନମ୍ବର 1, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଏଥିପାଇଁ ପରୀକ୍ଷଣର ପ୍ରଣାଳୀକୁ ଚିତ୍ର ସହ ବର୍ଣ୍ଣନା କର। ପରୀକ୍ଷଣର ନାମ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଆବଶ୍ୟକ ସାମଗ୍ରୀ ତିନୋଟି ସମାନ ଆକାରର ମହମବତୀ, ଗୋଟେ ଛୋଟ ଗ୍ଲାସ୍ ଆଉ ଗୋଟେ ବଡ଼ ଗ୍ଲାସ୍। ପ୍ରଣାଳୀ ଏଇଭଳି ଚିତ୍ର କରିଦେବ। ପ୍ରଥମ ମହମବତୀଟି ଲଗେଇବ। ତିନିଟାକ ମହମବତୀ ଲଗେଇଲା ପରେ ପ୍ରଥମରେ କିଛି ଗ୍ଲାସ୍ ଦେବ ନାହିଁ, ଦ୍ୱିତୀୟରେ ଛୋଟ ଗ୍ଲାସ୍ଟି ଦେବ, ତୃତୀୟ ମହମବତୀରେ ବଡ଼ ଗ୍ଲାସ୍ଟି ଦେବ। ପରୀକ୍ଷଣର ପ୍ରଣାଳୀ: ପ୍ରଥମେ ଏକ ସମତଳରେ ତିନୋଟି ମହମବତୀ ଲଗାଇ ରଖ। ମହମବତୀ ଜଳିବା ପରେ ଗୋଟେ ମହମବତୀ ଖୋଲାରେ ରଖ। ଦ୍ୱିତୀୟ ମହମବତୀ ଉପରେ ଏକ ଛୋଟ ଗ୍ଲାସ୍ ଓ ତୃତୀୟ ମହମବତୀ ଉପରେ ଏକ ବଡ଼ ଗ୍ଲାସ୍ ରଖ। 3 ନମ୍ବରରେ ଲେଖିବେ, କିଛି ସମୟ ପରେ ଦେଖିବ ପ୍ରଥମ ମହମବତୀଟି ଶେଷ ପର୍ଯ୍ୟନ୍ତ ଜଳୁଛି, ଦ୍ୱିତୀୟ ମହମବତୀଟି ଶୀଘ୍ର ଲିଭି ଯାଉଛି ଏବଂ ତୃତୀୟ ମହମବତୀଟି ଦ୍ୱିତୀୟ ମହମବତୀ ଅପେକ୍ଷା କିଛି ସମୟ ଜଳି ଲିଭି ଯାଉଛି। ପରୀକ୍ଷଣର ଫଳାଫଳ: ବାୟୁରେ ଥିବା ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ପ୍ରଥମ ମହମବତୀଟି ଖୋଲାରେ ଅଛି, ସେ ବାୟୁରୁ ଅମ୍ଳଜାନ ଗ୍ରହଣ କରୁଛି, ତେଣୁ ମହମବତୀଟି ସରିବା ପର୍ଯ୍ୟନ୍ତ ଜଳୁଛି। ତୃତୀୟ ମହମବତୀଟି ଦ୍ୱିତୀୟଠାରୁ ଅଧିକ ସମୟ ଜଳିଲା, କାରଣ ତୃତୀୟ ଗ୍ଲାସ୍ଟି ଦ୍ୱିତୀୟ ଗ୍ଲାସ୍ଠାରୁ ବଡ଼। ଏଣୁ ଦ୍ୱିତୀୟ ଗ୍ଲାସ୍ଠାରୁ ଅଧିକ ପରିମାଣର ବାୟୁ ତୃତୀୟ ଗ୍ଲାସ୍ରେ ଅଛି। ସେଥିରେ ଅଧିକ ପରିମାଣର ଅମ୍ଳଜାନ ଥିବାରୁ ଏହା ଦ୍ୱିତୀୟ ମହମବତୀଠାରୁ ଅଧିକ ସମୟ ଜଳିଲା। ଏଥିରେ ଆମେ ଜାଣିଲେ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। କୋଶ୍ଚିନ୍ ନମ୍ବର 2, ବାୟୁ ପ୍ରଦୂଷଣ କ'ଣ? ଏହାର କାରଣ ଗୁଡ଼ିକ ଲେଖ। ବାୟୁ ପ୍ରଦୂଷଣ ରୋକିବାର ଉପାୟ ଗୁଡ଼ିକ ଲେଖ। ଆନ୍ସରରେ ଲେଖିବା, ବାୟୁ ପ୍ରଦୂଷଣ ହେଉଛି ଆମ ଚାରିଆଡ଼େ ଥିବା ବାୟୁରୁ ହାନିକାରକ ଧୂଆଁ, ଗ୍ୟାସ୍ ଓ ଧୂଳି ମିଶିଯିବା। ଏହା ବାୟୁକୁ ନଷ୍ଟ କରିଦିଏ ଓ ଆମ ସ୍ୱାସ୍ଥ୍ୟକୁ ଖରାପ କରେ। ଏହାକୁ ବାୟୁ ପ୍ରଦୂଷଣ କୁହାଯାଏ। ବାୟୁ ପ୍ରଦୂଷଣର କାରଣ: 1 ନମ୍ବର, ଗାଡ଼ି ଓ ମୋଟର ସାଇକେଲରୁ ପେଟ୍ରୋଲ ଓ ଡିଜେଲ ଜଳିବାରୁ ଧୂଆଁ ବାହାରି ବାୟୁକୁ ଦୂଷିତ କରେ। 2 ନମ୍ବର, କାରଖାନା ଓ ଶିଳ୍ପରୁ, କଳକାରଖାନାରୁ ବହୁତ ଧୂଆଁ ଓ ବିଷାକ୍ତ ଗ୍ୟାସ୍ ବାହାରେ। 3 ନମ୍ବର, ଜଙ୍ଗଲ ଓ ଆବର୍ଜନା ଜଳିବାରୁ ବାୟୁ ପ୍ରଦୂଷଣ ହୁଏ। 4 ନମ୍ବର, ରୋଷେଇ ଘରେ କୋଇଲା ଓ କାଠ ଜଳିବାରୁ ମଧ୍ୟ ବାୟୁ ପ୍ରଦୂଷଣ ହୋଇଥାଏ। 5 ନମ୍ବର, ଧୂଳି ଓ ନିର୍ମାଣ କାମରୁ, ରାସ୍ତା ତିଆରି ଓ ଘରେ ତିଆରି ସମୟରେ ଧୂଳି ଉଡ଼ି ବାୟୁକୁ ପ୍ରଦୂଷଣ କରେ। ବାୟୁ ପ୍ରଦୂଷଣ ରୋକିବାର ଉପାୟ: 1 ନମ୍ବର, ଅଧିକ ଗଛ ଲଗାଇବା। ଗଛ ଧୂଆଁ ଶୋଷି ସଫା ବାୟୁ ଦିଏ। ଆମେ ସଭିଏଁ ଗଛ ଲଗାଇବା। 2 ନମ୍ବରରେ ସାଇକେଲ ଓ ପଦଯାତ୍ରା କରିବା। ଛୋଟ ଦୂରତା ପାଇଁ ଗାଡ଼ି ନ ନେଇ ସାଇକେଲ କିମ୍ବା ଚାଲି ଚାଲି ଯିବା। 3 ନମ୍ବର, ସର୍ବସାଧାରଣ ବସ୍ ବ୍ୟବହାର କରିବା। ଅଧିକ ଲୋକ ବସ୍ରେ ଯାତାୟାତ କଲେ ଗାଡ଼ି ବ୍ୟବହାର କମିଯିବ। 4 ନମ୍ବର, କାରଖାନାରେ ଧୂଆଁ ରୋକିବା ପାଇଁ ଫିଲ୍ଟର ଲଗାଇବା। 5 ନମ୍ବର, ଆବର୍ଜନା ଜଳାଇବା ବନ୍ଦ କରିବା। ଆବର୍ଜନାକୁ ରିସାଇକେଲ କରିବା ଓ କମ୍ପୋଷ୍ଟ କରିବା। 6 ନମ୍ବର, ସଫା ଇନ୍ଧନ ବ୍ୟବହାର, ଗ୍ୟାସ୍ ଓ ଇଲେକ୍ଟ୍ରିକ୍ ଚୁଲା ବ୍ୟବହାର କରିବା। ଆମେ ସଭିଏଁ ମିଶି ଏହି ଉପାୟ କଲେ ଆମ ପରିବେଶ ସଫା ରହିବ ଓ ସଭିଏଁ ସୁସ୍ଥ ରହିବ। କୋଶ୍ଚିନ୍ 3, ସ୍ୱାଧୀନତା ପରଠାରୁ ଆମ ଦେଶର ଜନସଂଖ୍ୟା କିପରି ବଢ଼ି ଚାଲିଛି, ତୁମ ବହିରେ ଥିବା ସାରଣୀ ଦେଖି ଲେଖିବ। ଏହା କ'ଣ ସୂଚିତ କରୁଛି ମଧ୍ୟ ଲେଖିବ। ଏଭଳି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମ ଦେଶରେ କେଉଁ ସବୁ ଅସୁବିଧା ହେଉଛି ମଧ୍ୟ ଲେଖିବାକୁ ପଡ଼ିବ। ଏଇଭଳି ସାରଣୀ ପ୍ରସ୍ତୁତ କରିବ। ବର୍ଷ, ଭାରତର ଲୋକ ସଂଖ୍ୟା କୋଟିରେ, ଓଡ଼ିଶାର ଲୋକ ସଂଖ୍ୟା କୋଟିରେ, ଯେଉଁଟାକି ବହିରେ ଦେଇଛି। 1951 36.13, ଓଡ଼ିଶାର 1.46। 1961 43.92, ଓଡ଼ିଶାରେ 1.75। 1971 54.81, ଓଡ଼ିଶାରେ 2.19। 1981 68.33, ଓଡ଼ିଶାରେ 2.63। 1991 84.39, ଓଡ଼ିଶାରେ 3.12। 2001 102.70, ଓଡ଼ିଶାରେ 3.67। 2011 121.42, ଓଡ଼ିଶାରେ 4.19। ସାରଣୀରୁ ଲକ୍ଷ୍ୟ କଲେ ଦେଖିବା, ପ୍ରତି 10 ବର୍ଷରେ ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। 2001ରେ ଜନସଂଖ୍ୟା 1951 ଜନସଂଖ୍ୟାର ପ୍ରାୟ ତିନି ଗୁଣ ବଢ଼ି ହୋଇଯାଇଛି। ଜନସଂଖ୍ୟା ବୃଦ୍ଧିର ପରିଣାମ: ଜନସଂଖ୍ୟା ବୃଦ୍ଧି ଯୋଗୁଁ ସମସ୍ତେ ସବୁ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଲୋକଙ୍କ ପାଇଁ ଅଧିକ ବାସଗୃହ ଆବଶ୍ୟକ ହେବା ଫଳରେ ଦିନକୁ ଦିନ ଚାଷ ଜମିର ପରିମାଣ ମଧ୍ୟ କମିଯାଉଛି। ଅଧିକ ଫସଲ ଉତ୍ପାଦନ ପାଇଁ ରାସାୟନିକ ଔଷଧର ପ୍ରୟୋଗ ହେଉଛି, ଯଦ୍ୱାରା ମାଟିର ଉର୍ବରତା କମୁଛି। ଅଧିକ କଳକାରଖାନା ଓ ଯାନବାହନ ଯୋଗୁଁ ପରିବେଶ ପ୍ରଦୂଷଣ ହେଉଛି, ଜଙ୍ଗଲ ହ୍ରାସ ହେଉଛି, ଫଳରେ ବର୍ଷା କମ୍ ହେଉଛି, ତେଣୁ ଦେଶର ମରୁଡ଼ି ବଢ଼ୁ ପଡ଼ୁଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ସମସ୍ତିଙ୍କ ପାଇଁ ଶିକ୍ଷା ଓ ଚିକିତ୍ସା ସମ୍ଭବ ହେଉନାହିଁ। ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ସାମାଜିକ ଜୀବନ ଉପରେ ଏହାର କୁପ୍ରଭାବ ମଧ୍ୟ ପଡ଼ୁଛି। ଏ ଆମର 3 ନମ୍ବର କୋଶ୍ଚିନ୍ର ଉତ୍ତର ଏସବୁ ରହିବ। 4 ନମ୍ବର କୋଶ୍ଚିନ୍, ସିପାହୀ ବିଦ୍ରୋହ କେବେ ସୂତ୍ରପାତ ହୋଇଥିଲା? ଏହାକୁ କାହିଁକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ? ତାହାର 2ଟି କାରଣ ଲେଖ। ସିପାହୀ ବିଦ୍ରୋହ ସମୟରେ ଓଡ଼ିଶାର କେଉଁ ସବୁ ସ୍ୱାଧୀନତା ସଂଗ୍ରାମୀ ନେତୃତ୍ୱ ନେଇଥିଲେ ମଧ୍ୟ ଲେଖିବାକୁ ପଡ଼ିବ। 1857 ମସିହା ସିପାହୀ ବିଦ୍ରୋହ ହୋଇଥିଲା। ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ, କାହିଁକି ନା ଏହି ବିଦ୍ରୋହ ଭାରତର ବିଭିନ୍ନ ଅଞ୍ଚଳରେ ଏକାଠି ହୋଇଥିଲେ, ଯେପରି ମେରଠ, ଦିଲ୍ଲୀ, କାନପୁର, ଲକ୍ଷ୍ନୌ, ଝାନ୍ସୀ ଆଦି। ହିନ୍ଦୁ ଓ ମୁସଲମାନ ସିପାହୀମାନେ ଏକାଠି ହୋଇ ବ୍ରିଟିଶଙ୍କ ବିରୁଦ୍ଧରେ ଲଢ଼ିଥିଲେ। ଏହି ଧାର୍ମିକ ଭାବନା, ରାଜନୈତିକ ଅସନ୍ତୋଷ, ଆର୍ଥିକ ଶୋଷଣ ଓ ସାମାଜିକ ଅସନ୍ତୋଷରୁ ଆରମ୍ଭ ହୋଇଥିଲା। ଏହା ଭାରତୀୟମାନଙ୍କର ସ୍ୱାଧୀନତା ପାଇଁ ପ୍ରଥମ ବଡ଼ ସଂଗଠିତ ପ୍ରୟାସ ଥିଲା। ଓଡ଼ିଶାର ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀ ଯୁଦ୍ଧରେ ଲଢ଼ିଥିଲେ। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ସେ ତାଙ୍କର ଭାଇ ଅନୁଗତମାନଙ୍କ ସାହାଯ୍ୟରେ ସମ୍ବଲପୁରରେ ଇଂରେଜମାନଙ୍କ ସହିତ ଘମାଘୋଟ ଲଢ଼େଇ କରିଥିଲେ। ଏହା ଫଳରେ ଇଂରେଜମାନଙ୍କ ପ୍ରଭୃତ କ୍ଷତି ହୋଇଥିଲା ଓ ମନୋବଳ ମଧ୍ୟ ଭାଙ୍ଗି ଯାଇଥିଲା। ଏଇଟା ଆମର ରହିବ 4 ନମ୍ବର କୋଶ୍ଚିନ୍ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।